नमस्कार जय जगन्नाथ तपिना मोर ओडिया क्राफ्ट चैनल आपण मानक स्वागत। आसुन देखिया मिरर फ्रेम डेकोरेशन केमती होउची देखिया कौन कौन आवश्यक आसतु देखिया। आसन देखिया मिरर साइज रो कागज रे प्रथमे काटिबा। आपण हिसाब रे आपण मिरर जेडे बड़ सेती बड़ देखिकरी आपण काटिबे कागज। कागज हो वेलवेट कपड़ा हो आपण हिसाब रे काटिबे। ଆପଣଙ୍କ ମିରର ସାଇଜ ହିଁ ଦେଖିକି ମୁଁ ତ ସେମିତିରେ କରିଛି ତ ଆପଣ ଦେଖିକି ଆପଣ ମିରର ସାଇଜର ହିଁ କାଟିବେ। ଆପଣ ଦେଖୁଛନ୍ତି କାଗଜ କାଟି ଦେଇଛି ଆଉ ଆପଣ ଏମିତି ହିଁ ଆପଣଙ୍କ ମିରର ସାଇଜର ଆପଣ କାଟିବେ। ଦି ଖଣ୍ଡ ଗୋଟିଏ ତଳେ ରହିବ ଗୋଟେ ଉପରେ ରହିବ ଏମିତି ଭାବରେ କାଟିବେ। ମଝିଟା କାଟିବେ ଗୋଟେ ବି କାଟିବେ। ମୁଁ ମିରର ସାଇଜର କାଟି ଦେଇଛି। ଆପଣ ବି ଆପଣଙ୍କ ମିରର ସାଇଜର ହିଁ କାଟିବେ। ଗୋଟେ ପଛପଟ ଗୋଟେ ଆଗ ପଟ ଏଇଟା ପଛପଟ ଏଇଟା ହିଁ ଆଗ ପଟ ଏମିତି ହିଁ କାଟିବେ। ମଝିଟା ବି କାଟିବେ। ଆପଣଙ୍କର ଭେଲଭେଟ୍ କାଗଜ ହଉ କିମ୍ବା ଭେଲଭେଟ୍ କପଡ଼ା ହଉ ଆପଣ ଯେଉଁଥିରେ କରିବେ ସେ ଅନୁସାରେ ଆପଣ କାଟିବେ। ଆପଣମାନେ ଦେଖୁଛନ୍ତି କାଗଜଟା କାଟି ଦେଇଛି ଆଉ ଚାରି କୋଣରେ ମିରର ଚାରି କୋଣରେ ଟିକେ ଅଠା ଲଗାଇ ଦେଇଛି। ତାକୁ ଧୋଇ ଦେଉଛି ତାପରେ ଲଗାଇ ଦେଉଛି। ତାପରେ ପଛପଟଟା ଲାଗିବ। ଅଠା ଦେଇକି ପଛପଟଟା ବି ଲଗା ହେବ।
ଆପଣମାନେ ଦେଖୁଛନ୍ତି ମିରର ଚାରିପାଖରେ ସେଲୋ ଟେପ୍ ଲଗାଇ ଦେଇଛି। ଆସନ୍ତୁ ଦେଖିବା ସୋଲକୁ କେମିତି କାଟି। ଆସନ୍ତୁ ଦେଖିବା ମିରର ଉପରେ କେମିତି ସୋଲକୁ ଲଗାଇବା। କଟା ସୋଲକୁ କେମିତି ଅଠାରେ ଚାରିପାଖ ଲଗାଇବା। ମିରର ଉପରେ ସୋଲ ଲାଗିଯାଏ। ଆଇସ୍କ୍ରିମ୍ କାଟି ମିରର ପଛପଟେ କେମିତି ଲଗାଇବା ଦେଖିବା। ଆସନ୍ତୁ କାଟିକି ଆମେ ରଙ୍ଗ କରିକି ଲଗାଇବା ଓ ଷ୍ଟୋନ୍ ଲଗାଇବା। आइसक्रीम काटी आम वेलवेट कागज केମିତି सजाଇବା।